ଚିଲିକାରେ ପର୍ଯ୍ୟଟକଙ୍କ ଜୀବନ ସହ ଖେଳ, ଓଡ଼ିଶା ବୋଟ୍ ନିୟମର ଖୋଲାଖୋଲି ଉଲ୍ଲଂଘନ, ନାଲି ଫିତା ତଳେ ବନ୍ଧା ସବୁ କଟକଣା, ଆଉ କେତେ ଜୀବନ ଗଲେ ଚେତିବେ ସରକାର? ଏସିଆ ମହାଦେଶର ବୃହତ୍ତମ ହ୍ରଦ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ଟାଣି ହୋଇ ଆସିଥାନ୍ତି ଅନେକ ପର୍ଯ୍ୟଟକ। ହେଲେ ସେମାନେ ଜାଣିନାହାନ୍ତି ତାଙ୍କ ଅଗୋଚରରେ ଏଠି ଜଗି ରହିଛି ଜମ। ଟିକିଏ ଅସାବଧାନ ହେଲେ ଜୀବନ ଯିବାର ଭୟ, ପାଣି ଭିତରେ ନେବାକୁ ପଡ଼ିପାରେ ସଲିଳ ସମାଧି। ଆଉ ଏହାର କାରଣ ହେଉଛନ୍ତି ଅମାନିଆ ଡଙ୍ଗା ଓ ବୋଟ୍ ଚାଳକ। ଏ ଚିତ୍ର ଦେଖି ଆପଣ ବିପଦକୁ ଭଲ ଭାବେ ଆକଳନ କରିପାରୁଥିବେ। ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଡଙ୍ଗାର ପରମିଟ୍। କିଛି ଅର୍ଥ ଲୋଭରେ କ୍ଷମତା ଠାରୁ ଅଧିକ ଲୋକଙ୍କୁ ଡଙ୍ଗାରେ ବୋହୁଛନ୍ତି ଚାଳକ। ଖାଲି ଏତିକି ନୁହେଁ, କିଛି ଚାଳକଙ୍କ ପାଖରେ ଲାଇସେନ୍ସ ନଥିବା ବେଳେ କିଛି ନାବାଳକ ମଧ୍ୟ ଡଙ୍ଗା ଚଳାଉଛନ୍ତି। କାଳିଜାଇ ହେଉ କି ନଳବଣ କିମ୍ବା ସାତପଡ଼ା, ସବୁଠି ସମାନ ଅବସ୍ଥା। ପ୍ରତିଦିନ ପର୍ଯ୍ୟଟକଙ୍କ ଜୀବନ ବାଜିରେ ଲାଗୁଥିବା ବେଳେ ସବୁ ଜାଣି ଚୁପ୍ ରାଜ୍ୟ ସରକାର। ତିନି ମାସ ଭିତରେ ତିନି ଚାରିଥର ସେ ଯେଉଁ ଭେସାଲଟି ଯାଉଛି ମଝିରେ ଲାଗିଯାଉଛି, ଡଙ୍ଗାଟି ତା'ର ଯନ୍ତ୍ରାଂଶ ଖରାପ ହୋଇଯାଉଛି, ସେ ମଝିରେ ରହିଯାଉଛି। ଲୋକମାନେ ଯେଉଁ ଅଥଳଥଳ ପାଣି, ଏ ଯେଉଁ ପବନ ହେଉଛି, ପବନର ଡଙ୍ଗାର ଯେଉଁ ଗତି ଯେଉଁ କ୍ଷିପ ଭିତରେ ହଲୁଛି, ଯଦି ଲାଇଫ୍ ଜ୍ୟାକେଟ୍ରେ ନ ରହିବ, ଫେୟାର୍ ସେଫ୍ଟି ନ ରହିବ, ଏଗୁଡ଼ା ସବୁ ନ ରହିଲେ ଡଙ୍ଗାରେ ଅକାଳରେ ଜୀବନ ଗୁଡ଼ାକ ହାନି ଘଟିବ। କାଗଜ କଲମରେ ସୀମିତ, ବାସ୍ତବରେ ମନ୍ତ୍ରୀ ଯାହା କହୁଛନ୍ତି, ଯାହା ବିଧାନସଭାରେ ଚିଲିକା ସମ୍ପର୍କିତ ଏବଂ ଯାତ୍ରୀ ସୁରକ୍ଷିତ ପାଇଁ ଯାହା ଆଇନ ପ୍ରଣୟନ କରାଯାଇଛି, ତାହା ଗୋଟିଏ ମାତ୍ର କାର୍ଯ୍ୟକାରୀ ହେଉନି, କେବଳ ତାଙ୍କର ଆଇନର ନାଲି ଫିତା ତଳେ ତାହା ପଡ଼ି ରହିଅଛି। ଚିଲିକାରେ ପର୍ଯ୍ୟଟକଙ୍କ ସୁରକ୍ଷିତ ନୌଯାତ୍ରା ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି, ସେ ନେଇ ଗତ ବିଧାନସଭାରେ ଉତ୍ତର ରଖିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଓଡ଼ିଶା ବୋଟ୍ ରୁଲ୍ସ 2004 ନିୟମ ପ୍ରଣୟନ ହୋଇଥିବା କହିଥିଲେ ମନ୍ତ୍ରୀ। ଡଙ୍ଗା ଓ ବୋଟ୍ ପାଇଁ ବିଭିନ୍ନ ନିୟମ ଓ ନିର୍ଦ୍ଦେଶ ଥିବାବେଳେ ଏହାର ପ୍ରଣୟନ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ନୋଡାଲ ଅଫିସରମାନେ କାର୍ଯ୍ୟର ତଦାରଖ କରିବେ। କିନ୍ତୁ ଚିଲିକାରେ ଏହି ନିୟମର ଖୋଲା ଉଲ୍ଲଂଘନ ଚାଲିଥିଲେ ବି ଜଣଙ୍କ ବିରୋଧରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ମନ୍ତ୍ରୀ ତ ବହୁତ କଥା କହିଛନ୍ତି ଆଉ କହୁଛନ୍ତି ମଧ୍ୟ, ସେ କଥାଗୁଡ଼ିକ କେବଳ ନାଲି ଫିତା ତଳେ, ସରକାରଙ୍କ ନାଲି ଫିତା ତଳେ ବନ୍ଦ ହୋଇକି ରହିଯାଇଛି। ଆଇନଟା କେବଳ ଗୋଟିଏ ପୁସ୍ତକରେ ରହିଯାଇଛି ଆଜ୍ଞା, ସେଇଟା କାର୍ଯ୍ୟକାରୀ ବର୍ତ୍ତମାନ ଯାଏଁ ହେଉନାହିଁ କି ଆଗାମୀ ଭବିଷ୍ୟତରେ ହେବ ବୋଲି ମୋର ଆଶା ମଧ୍ୟ ନାହିଁ। ସରକାର କେବଳ ନିର୍ଦ୍ଦେଶ କରିଦେଇଛନ୍ତି, ସରକାର କେବଳ ନିୟମ କରିଦେଇଛନ୍ତି, ସରକାର କେବଳ ମିଛକୁ କେବଳ କାଗଜପତ୍ରରେ ଏଗୁଡ଼ାକ ଚାଲୁଛି, କିନ୍ତୁ ବାସ୍ତବିକ ଏଠି ସରକାର କୌଣସି ପ୍ରକାର ଯାତ୍ରୀଙ୍କ ସୁରକ୍ଷାରେ ନାହାନ୍ତି, ଯାତ୍ରୀଙ୍କୁ ବିପଦକୁ ଠେଲି ଦେଇଛନ୍ତି। ଏବଂ ଏଠି ଯେଉଁ ଡଙ୍ଗାର ମାଫିଆମାନଙ୍କୁ ଅଧିକରୁ ଅଧିକ ମାନେ ଆଗ୍ରହ ଦେଉଛନ୍ତି ଏବଂ ସେମାନେ ଅଧିକରୁ ଅଧିକ ଯାତ୍ରୀମାନଙ୍କୁ ବେଧଡ଼କ ନେଇ ଯାଉଛନ୍ତି। ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ, ମା କାଳିଜାଇ, ବିଦେଶାଗତ ଚଢ଼େଇ ଓ ଡଲଫିନ୍ ଦେଖିବାକୁ କିଏ ବା ନଚାହେଁ, ତେଣୁ ପ୍ରତିଦିନ ଏଠାକୁ ଛୁଟେ ପର୍ଯ୍ୟଟକଙ୍କ ଭିଡ଼। ତେବେ ବଡ଼ ପ୍ରଶ୍ନ, ପର୍ଯ୍ୟଟକଙ୍କ ଜୀବନ ସହ କାହିଁକି ଖେଳ ଖେଳୁଛନ୍ତି ସରକାର? ଅଘଟଣ ଘଟିଲେ କିଏ ହେବ ଦାୟୀ? ଅମାନିଆଙ୍କ ଉପରେ କେବେ ବାଜିବ ଆଇନର ଛାଟ? ପୁରୀରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।